ଡରରେ ମନରେ ମୋ ସହିତ ତାଲ କହୁଛି, ତାରରେ ସତ ଡେଣା ଦିଟା ହାଣିଦେବି ବେ। ରାମକୁ ରାବଣ ନୁହେଁ, ରାବଣକୁ ରାମ ସତେଇବାକୁ ଲାଗିଛି। ହେଲେ ମୁଁ ଯଦି ରାମ ହେବି କାହା ପାଇବେ? ମତେ ଯେମିତି ହେଲେ ପୋଲିସ ଷ୍ଟେସନ ଯିବାକୁ ପଡିବ, ଯେମିତି ହେଲେ ପୋଲିସ ଷ୍ଟେସନ ଯିବାକୁ। ପୋଲିସ ବାବୁ, ତୁମ ମାଲିକ ର ଦୋଷ କରିଛୁ, ଆଉ ମୋର ଟଙ୍କା ପାଇଁ ଏସବୁ କାମ କରିବାକୁ ବାଧ୍ୟ ହୋଇଛି। ଦେଖ, ଏଥିରେ ମୋର କିଛି ବି ଦୋଷ ନାହିଁ, କିଛି ଦୋଷ ନାହିଁ। ଜଗା, ତୁ ମୋତେ ଛାଡ଼ିଦେ। ଆରେ ମାଲିକ ଆସିଲେ ତ ଖବର ବୁଝିବ। ଦୟାକରି ତୁ ମୋତେ ଏଠୁ ଛାଡ଼ିଦେ, ଛାଡ଼ିଦେ, ତୁ ମୋତେ ଛାଡ଼ିଦେ। ମାଲିକ ର ଆଦେଶ ଥିଲା, ମୋତେ ମୁଁ ଉଠେଇ ଆଣିଛି। କ୍ଷୀର ବିକିବା ମୋ ବେଉସା ଥିଲା, ଭଗବାନ ସହିଲେନି, ଅଭିଶାପ ଦେଇଦେଲେ। ଆମର ବିଧାୟକ ହେଇଗଲେ, ଚାରିଆଡେ ଖାତିରି ବଢିଗଲା। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ନଈ ବିକୁଛି, ନାଳ ବିକୁଛି, ଜଙ୍ଗଲ ବିକୁଛି, ମଣିଷ ରକ୍ତ। ଆରେ ଭାଇ, ମୋ ଭାଇଟା ମରିଯାଇ। କିନ୍ତୁ ମୁଁ ଆଜି ତତେ ଜୋର ଜବରଦସ୍ତ ପ୍ରେମ କରିବି, କିଏ ମୋର କଣ କରିବ। ସେମିତି କଲେ ଆପଣ ବଦନାମ ହୋଇଯିବେ, ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ।
କଥା ଦେଇ ଆସି ଶହେ ସଲାମତ ତା ଘରକୁ ଫେରେଇ ଆଣିବି। ଆପଣ ମୋ କଥା ରଖନ୍ତୁ ସାର୍, ପ୍ଲିଜ୍ ସାର୍ ପ୍ଲିଜ୍। କଥା ନାଇଁ ସାର୍। ଆପଣ ଏ ଝିଅକୁ 8-10 ଥର ରେପ୍ କରନ୍ତୁ।
ଭାଇକୁ ମୁଁ ଛଡ଼େଇ ନେଇଛୁ। ଜୀବନଠୁ ବେଶୀ ଭଲ ପାଉଥିବା ମୋ ସାନ ଭାଇକୁ ତୁ ମୃତ୍ୟୁ ଦଣ୍ଡ ଦେଇଛୁ। ତେଣୁ ତୁ ଅପରାଧ ବିଚାର କରି ଆଜି ମୁଁ ତୋତେ ଏଇ ଦଣ୍ଡ ଶୁଣେଇଲି ଯେ ଜୀବନ କାହାଣୀଟା ଆଜିଠୁ କାନ୍ଦିବ ଖାଲି ଆଖି ଲୁଚେଇ। କାହାଣୀ ଭାବି ଭୁଲି ଯିବୁ ନହେଲେ ନିଜ ତ ବଦନାମ ହବୁ। ବାବୁ ଶେଷରେ ବଦନାମର ବୋଝକୁ ସହି ନ ପାରି ତୋ ବାପାଟା ମରିଯିବ। ଚଲ ଆଗରେ ବିୟୁଟି ପାର୍ଲର ଅସଜଡ଼ା କେଶକୁ ସଜାଡ଼ି ନବ, ଘୁଞ୍ଚି ଯାଇଥିବା ଟେକେଲିକୁ ଠିକ୍ କରି ନବ, ଲାଠିର ଲୁହକୁ ପୋଛି ଦେଇ ପଡ଼ିରେ ବଡ଼ି ସ୍ପ୍ରେ ପକାଇଦେଲେ ଯେଉଁ ସତୀକୁ ସେଇ ସତୀ। ଓଡ଼ିଶାର ସାହିତ୍ୟ ପରମ୍ପରା ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହୁଁଛ ତମକୁ ଓଡ଼ିଆ ସଙ୍ଗୀତ ଶିକ୍ଷା ଦାନ କରିବାକୁ ପଡିବ। ଆଚ୍ଛା ରସବତୀ ତେବେ କଣ ଯୋଉ ମ୍ୟୁଜିକ୍ ବିଷୟରେ ଜାଣିଛ କହିଲ? କହିବି ମୁଁ ରାଗ ଫାଗ ହୁଇ ଏ ସବୁ ଜାଣେ। ହେ ଏ ବହୁତ କରମା ନୋ ନୋ ଏଠି ରାଗ ଫାଗ ହୁଇ କି ଚଳିବନି। ତାଙ୍କ ତାଙ୍କ ଜଳବାୟୁ ଥଣ୍ଡା ସେମାନେ ୱା ୟୁ ୟୁ ଏ ଗୀତରେ ନ ନାଚିଲେ
ତାଙ୍କ ବଡି ସହଜରେ ଉତ୍ତେଜନା ହୁଏନି। ଆମର ଏଠି ଅଲରେଡି ଗରମ, ଆମର ସବୁ କାମ ସ୍ଲୋରୁ, ପ୍ରଥମେ ମଙ୍ଗଳାଚରଣ, ତାପରେ ତାବେଲା, ତାପରେ ପାଦ ଧୀରେ ଧୀରେ ଉଠିବ, ଆଉ ତାପରେ ତ ତିର୍ତ୍ତାଲ ଉତ୍ତ। ଦେଖ ରସବଲି, ପ୍ରଥମେ ଟିକେ ଟିକେ ହାର୍ଡ ହବ, କାରଣ ଶାସ୍ତ୍ରୀୟ ସଙ୍ଗୀତ ତ, ଆଉ ଶିଖିଗଲା ପରେ ଓ କି ମିଠା, କି ଶାନ୍ତି। ଶୁଣ, ଆମେ ପ୍ରଥମେ ମଙ୍ଗଳାଚରଣରୁ ଆରମ୍ଭ କରିବା, ଆରମ୍ଭ କରିବା। ହଉ ଆମର ଦୋଷ ନାହିଁ, ସବୁ ମନ୍ଦିରର ଦୋଷ। କଣ ଚୁପ ନା କଣ କହିଲୁ, ମନ୍ଦିରର ଦୋଷ ନା କଣ ଚୁପ? ମୋ କଥା ଆଗ ଟିକେ ଶୁଣନ୍ତୁ, ନ ଶୁଣିକି ଏମିତି ହେଇଛି ହଉ ତାହେଲେ ଶୁଣା। ଏ ଜାଣିଛ, ଏ କି ଦିନ ତଳେ ତମ ଝିଅ କହିଲା ମୁଁ କେଦାରଗଡ଼ ମନ୍ଦିରକୁ ଯିବି। ମୁଁ କହିଲି ଯିବା ଭଲ, ଓ କି ସୁନ୍ଦର ଷ୍ଟୋରି କହୁଛି, ମଝିରେ କାହିଁ ଗୋଟେ ଷଣ୍ଢ ଫୁରଞ୍ଚ କହିଲା। ତେଣୁ ଜାଣିଛ, ତମ ଝିଅ ପକୁଛି ଯାହା ଦେଖିବ ତେବେ ହ୍ୱାଟ ଇଜ୍ ଦିସ୍। ମୁଁ କହିଲି ଯଦି କେଦାରଗୌରୀ ମନ୍ଦିର, ତମ ଝିଅ ମୋତେ ପଚାରୁଥାଏ, ମୁଁ ତା ଗୋଟି ଗୋଟି ଉତ୍ତର ଦେଉଥାଏ, ତା ଡାଉଟ୍ଟା ପୁରା କ୍ଲିଅର କରୁଥାଏ। ହଠାତ୍ ଖରାବେଳ, କେହି ନଥାନ୍ତି, ମୁଁ ଦେଖିଲେ ଆଉ ତମ ଝିଅ ଖାଲି ଥରୁଛି। ମୁଁ ପଚାରିଲି ହ୍ୱାଟ ଇଜ୍ ଦିସ୍, ମୋତେ କହିଲା ତମେ କ'ଣ ଚିହ୍ନି ପାରୁନ ମୋତେ କେଦାର? ମୋ ଝିଅ ବି ଖାଲି ତରିବାକୁ ଲାଗିଲା, ମତେ ଲାଗିଲା ମୁଁ ଟୁରିଷ୍ଟ ଗାଡ଼ି ପ୍ରେମକୁ ମାରିଲୁ, ମୁଁ ସେ ବୀର ପ୍ରବଳ ପ୍ରେମିକ କେଦାର। ମତେ ମୋ ଗୌରୀ କହିଲା ଚାଲ ପ୍ରିୟ ତମା, ମୁଁ ତମକୁ ଖୁଆଇଲି ସିଆର୍ପିର ଆନା ଜଳଖିଆ। ଶୁଭଶଙ୍ଖ ବାଜିବା ପୂର୍ବରୁ ବାଜିଗଲା ବିରହର ଫଟା ସାନ, ସାମାନ୍ୟ ଭୁଲ ପାଇଁ ଆତ୍ମହତ୍ୟା କଲ ତମେ। ତୁଚୁମିଳ ହୀରାର ମୁଦ୍ରିକା କି କଷ୍ଟ।
ଭଙ୍ଗ ଆସ ପ୍ରିୟ ଆସ ପ୍ରିୟ ଆସ ରେ ଶଳା ଏ ଝିଅ ମୋର ଆଉ ଝିଅ ଅବସ୍ଥାରେ ନାହିଁ ଆଉ କେଉଁଠି ରହିବ ଆଉ କେଉଁଠି ରହିବ ସେଇ ଖରାବେଳ ସେଇ ଖରାବେଳ ମନ୍ଦିର ପଛେ ପଛେ କେହି ନଥାନ୍ତି ଆମେ ଯୁ କେଦାର ଗୋରୁ ଅତୁତ ଆତ୍ମାକୁ ଶାନ୍ତି କଲୁ କି ପୁଣ୍ୟ କଲୁ ସତରେ କି ମିଠା ମୁଁ ବୁଝିଗଲି ଏକାଥରେ ଏ ଶଳା ବିଦେଶରୁ ଏ ଟୁରିଷ୍ଟ ମାନେ କୋଣାରକ ଦେଖିବାକୁ କାହିଁକି ଆସୁନାହାନ୍ତି ଆଚ୍ଛା କହିଲ 25 ନମ୍ବର ତାହେଲେ 15 ନମ୍ବର ଖୋଲିବ ନା ପଶିବନି 50 ନମ୍ବର ଢିଲା ହବ ବାସ୍ ଯୋଉ ନମ୍ବର ଚାବି ସେ ନମ୍ବର ଖୋଲିବ ଏଥିରେ ଆମର ଦୋଷ ସବୁ ମନ୍ଦିରର ଦୋଷ ମନ୍ଦିରର ଦୋଷ ହଉ କି ପଥରର ଦୋଷ ହଉ ଚାବି ଯେତେବେଳେ ଖୋଲି ଯାହା ନବା କଥା ତ ନେଲୁଣି ନେଲି ମାନେ ଆଉ ନେଲି ମାନେ ଲୁଟ୍ କରିନି କି ଚୋରି କରିନି ଘରବାଲା ସ୍ୱଇଚ୍ଛାରେ ମତେ ଦାନ କରିଛି ଶଳା ତୁ ଯିବୁ ନା ଶଳାକୁ ଦେଖୁଛ ଦେଖୁଛ ରସପତି ତୋ ବାପା କେମିତି ଆମ ପବିତ୍ର ପ୍ରେମକୁ ବେଇଜ୍ଜତ କରୁଛନ୍ତି ଶଳା ଆଜ୍ଞା ଦେଖିବୁ ନା ପୋଲିସ ଫୋନ କରା ଦରକାର ନାହିଁ ପୋଲିସ ଆସିବା ଆଗରୁ ମୁଁ ଚାଲିଯିବି ବାଏ ବାଏ ବାପା ମେଡିକାଲରୁ ଫେରିଲା ପରେ ତୁମକୁ 50,000 ଟଙ୍କା ଦେବି ପୁଣି ସେ ଟଙ୍କାଟା ସେ ଟୋକା ଦେଇଥିଲା ଆରେ କେଇଟା ଦିନ ତ ମନ ଚଳିନି ଏଇଠି ଟଙ୍କା 50,000 ଦେଇଥିଲା କଣଟା ଏମିତି ଗୋଟେ ପୁଣ୍ୟ କାମ କରିଥିଲା ଯୋଉ ତ ଟଙ୍କା ଆରେ ବାବା ମୁଁ କିଛି ଶୁଣିବିନି କାଲି ରାତିରେ ମଦ ପିଇ ଆସି ତମେ ଯୋଉ ଦୁଷ୍ଟାମି କରିଛ ମୋ ସାରା ଦେହ ପୁରା ଦର୍ଜ ହେଇଯାଇଛି ମୁଁ କେବେ ବି ରୋଷେଇ କରିପାରିବିନି ତମର ଯଦି ରୋଷେଇ କରିବାକୁ ଇଚ୍ଛା ହଉଛି ତାହେଲେ ତମେ ନିଜେ ଯା ନିଜେ ରୋଷେଇ କରିଦିଅ ଦି ଚାରି ଥର ଘସି ମୋଡ଼ିଦେଲେ ଠିକ ହେଇଯିବନି ଆସିଲ ଦି ଚାରି ଥର ଘସି ମୋଡ଼ିଦେଲେ ଦେହରୁ ପୁରା ଗମ ଗମ ହେଇ ଝାଳ ବାହାରି ପଡ଼ିବ ଆରେ ରୋଷେଇ କରିବାକୁ କ'ଣ ଡରୁଛ ପାହାଡ଼ ଚଢ଼ିବାକୁ ଇଚ୍ଛା ହବ ବସିଲ ବସିଲ କ'ଣ ତମେ କହିଲ ମୋ ଗୋଡ଼ ହାତ ତମେ ଘସି ଦେବ ଆଉ କ'ଣ ସ୍ତ୍ରୀର ଗୋଡ଼ ହାତ ଘସି ଦେଇ ମତେ କ'ଣ ଏମିତି ପାପରେ ଗାଧେଇ ଦେବ ନା କ'ଣ ମାନେ ତମ ବାପା ବୋଉଙ୍କ ଆଖି ଯଦି ପଡ଼ିଯିବ ତାହେଲେ ପୁରାପୁରି କଥା ସରିଲା ନିନ୍ଦା ଅପନିନ୍ଦାରେ ନା ମତେ ପୁରାପୁରି ପୋତି ପକେଇଲେ ଓହୋ ସିଏ କାଇଁ ଜାଣିବେ କହିଲ ଆଇଲା ଆଇଲା ଲାଷ୍ଟ ଜଗା ଏଇ ଜଗାଟା ମୋ ଗୋଡ଼ ଘସିର ଅବଶ୍ୟ ପ୍ରସ୍ତାବଟା ମନ୍ଦ ନୁହଁ ଡାକ ଚାଲିଯାଉଛି ସିଏ ଆବେ ସେଠି ଏଡ଼ ଆବେ ତତେ ଡାକୁଛି ଏଡ଼ ମତେ ଡାକିଲୁ ଆବେ ଚୁପ୍ ଡାକିଲୁ କ'ଣ କହୁଛୁ ଆଜ୍ଞା ଡାକିଲ କହିବ ମୀରାର ଗୋଡ଼ ହାତ ବିନ୍ଧୁଛି ଗଲୁଟିଏ ଘସି ଦେବୁ ନାଇଁ ନାଇଁ ଭୁଲେଇଯିବ ଭୁଲେଇଯିବ ପୁରାଣ ସମ୍ପର୍କର ମାନେ ଏଠି ବଦଳିଯିବ ଉଠିଯିବ ଏ ପୃଥିବୀ ଆକାଶରେ ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ଭାଡ଼େଇ ଅଗ୍ନି ବର୍ଷା ହବ କେତେ ବାଡ଼ି ବାଡ଼ି କଥା କରୁଛୁ ବାଡ଼ି ବାନ୍ଧ ତତେ କୁହାଲେ ମୋ ଗୋଡ଼ ହାତ ଟିକେ ଘସି ଦେବୁ ଏତେ କ'ଣ ଗୋଟେ ଭାଇ ଦେଖେଇ ହଉଛୁ ବେ ଆରେ ମୋ ଗୋଡ଼ ହାତ ତୁ ଘସି ଦେ ତା ନହେଲେ ମାରିବ ବୋମା ମିଛ ହଉ କି ସତ ହଉ ସମ୍ପର୍କ ଆମକୁ ଦେଢ଼ୁଛୁର ଭାଇ ବୋଉ ଆସନ୍ଦେ ବସେ ଯୋଉଟାକୁ ତମେ ମୁଁ କି ସ୍ୱୟଂ ଭଗବାନ ହେଲେ ବି ଅଲଗା କରିପାରିବିନି ବୋମା ତମେ ତ ତେଡ଼ୁସୁରକୁ ଗୋଡ଼ ଘସିବା କଥା କହି ଯାହା ପାପ ଅର୍ଜନ କଲ କଲ ଶେଷରେ ମତେ ବି ତମେ ସେ ପାପରେ ଭାଗି କରିଦେଲ ଚେ ଆମେ ସେଇଟା କହୁଛି ଭଲରେ କହୁଛି ମୀରାର ଗୋଡ଼ ଘସ ତା ନହେଲେ ତଣ୍ଟିଆ ମାରି ଏଠୁ ପିତା କରିଦେବି ଆରେ
ଆରେ ଏ ଜଗାଟାକୁ ଏଭଳି ପ୍ରସ୍ତାବ ଦବା ଆଗରୁ ତମେ ଦୁଇଟା ମୁଖ ପାଲଟି ଗଲନି କୁଳାଙ୍ଗର। ଆରେ ଏ ଜଗାଟା ପରା ତୋ ବଡ଼ ଭାଇ, ତୋ ସ୍ତ୍ରୀର ସେ ଦେଢ଼ସୁର ଭାଇ ବୋଉ ସମ୍ପର୍କ କ'ଣ ସେ କଥା ତୁ ବୁଝିଛୁ? ବଡ଼ ଦେଉଳ ରତ୍ନ ସିଂହାସନ ଉପରେ ବଡ଼ ଠାକୁର ବଳଭଦ୍ର ବସିଛନ୍ତି ବୋଲି ଲକ୍ଷ୍ମୀ ସାହାତଳି ଯାଇ ଲକ୍ଷ୍ମୀ ନିବାସରେ ରହୁଛନ୍ତି। ବାପା ମୁଁ ଯାହା ଦେଖୁଛି ହସ୍ପିଟାଲରୁ ଫେରିଲା ଦିନ ଠାରୁ ଆପଣଙ୍କ ମୁଣ୍ଡଟା ବିଲକୁ ଖରାପ ହେଇଯାଇଛି। କିଏ ବଳଭଦ୍ର ସିନା ଜଗନ୍ନାଥଙ୍କର ନିଜ ଭାଇ ବୋଲି ଲକ୍ଷ୍ମୀ ମା ତାଙ୍କୁ ସମ୍ମାନ ଦଉଥିଲେ, ହେଲେ ଟୋକାଟା ଇଏ କ'ଣ ଆମ କୁଳର ନା ରକ୍ତର? ଆରେ ଚକା ତତେ କହିଲି ମାନେ ତୁ ମୋ ଗୋଡ ଘସେଇ ଦେ। ହେ ବୋଉ ଦେଢ଼ଶୁର ନା ଧରି ଡାକୁଛ ତମକୁ ଧର୍ମ ସହିବଟି। ବାପା ତମେ କ'ଣ ମୋ ସ୍ତ୍ରୀକି ଅଭିଶାପ ଦେଲଣି? ତମେ ଗୋଟାଏ ବାପା ନ ବେଇମାନ। ଆରେ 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 ଭଗବାନ ସମାନ ବାପା ଉପରେ ତୋ ହାତ ଉଠେଇବାକୁ ସାହସ କଲୁ କେମିତି? ଶ୍ୟାମ ବାପାରେ ଯା ଭୁଲ ମାଗିବୁ ଯା। ଆରେ ବା ଭଲରେ କହୁଛି ମୀରାର ଗୋଡ଼ ଘସ, ତା ନହେଲେ ପୁଣି ଥରେ ଏ ଘର ଛାଡ଼ି ଚାଲିଯିବି ଚାଲିଯିବି ମୁଁ। ଏଇ ମୁହୂର୍ତ୍ତରେ ଚାଲିଯିବି ମୁଁ। ଏଇ ଚିଆଟା କାହିଁକି କଣ କହିଲେ ଶୁଣିପାରିଲନି? ଯଦି ଶୁଣିପାରିଲା ଆସୁନ। ଭାଇଟା ପୁରା ମୋ କଥା ଟିକେ ଶୁଣ। ଆରେ ଘର ଚାଲି ଯାହା ପରେ ମୋ ବୋଉ ଭାଗ ଗୋଡ଼ ଘସିବାକୁ ଚାଲିଛି। ଆରେ ନାଇଁ ଜଗା ନାଇଁ, ତୁ ବୋଉ ଭାଗ ଗୋଡ଼ ଘସି ପାରିବନି, ମଲା ଘରଲି ବାପା। ମୁଁ ଯଦି ବୋଉ ମାଙ୍କ ଗୋଡ଼ ନ ଘସେ ତାହେଲେ ଏ ଘରେ ପୁରା ସମସ୍ୟାର ଗଛ ବଢ଼ିଯିବ। ଆରେ ଯେତେ ସମସ୍ୟା ଆସିଲେ ବି ତୋର ଏଇ ବାପାଟା ସବୁ ସମସ୍ୟାର ସମାଧାନ କରିବ। ତମେ ସମାଧାନ କରିବ? ହଁ ମୁଁ ସମାଧାନ କରିଦେବି, ସମାଧାନ କରିଦେବି ମୁଁ। ଯେଉଁଦିନ ତମକୁ ବୋହୁ କରି ମୁଁ ମୋ ଘରକୁ ଆଣିଲି ସେଦିନ ତମ ବାପାଙ୍କୁ ବେଦୀ ଉପରେ ମୁଁ କଥା ଦେଇଥିଲି ରେ ମା, ତମକୁ ମୋ ଘରର ବୋହୁ ନୁହଁ ଝିଅ କରି ମୁଁ ତମକୁ ରଖିବି। ହେଲେ ଆଜି ଆଜି ମୁଁ ତମ ଶ୍ୱଶୁର ହିସାବରେ କହୁନି ରେ ମା, କହୁଛି ଗୋଟାଏ ଝିଅର ବାପା। ଏ ଝିଅ ଏ ବାପାଟା ଡାକୁଛି। ଆରେ ବା ଏ ବାପା ତୋ ଗୋଡ଼ ଘସି ଦବ। ଆରେ ବା ମୁଁ ତୋ ଗୋଡ଼ ଘସି ଦେବି। ଆରେ ଗୋଡ଼ଟା ଦେଖା ରେ ବା ଦେଖା ଗୋଡ଼ଟା ମୁଁ ଜିତ କରିଛି ମାନେ ଏଇ ଚକାଟା ମୋ ଗୋଡ଼ ଘସି। ଠିକ ଅଛି ଠିକ ଅଛି, ମୁଁ ତମ ଗୋଡ଼ ଘସିଦେବି। ମନା କରନି ବାପା। କିଛି ସମୟ ପାଇଁ ତମେ ତମ ପାଟିଟାକୁ ଚୁପ୍ କରିଦିଅ, ତମକୁ ମୋ ଲାଳ ବାପା। ଆରେ ଠିଆ ଲୁ କଣ ଯା ମୀରାର ଗୋଡ଼। କାହାଣୀ କାହାଣୀ କାହାଣୀ।
ଆଜିକାଲିକା ପୁଅମାନେ ଆଉ ବାପା ମାଙ୍କୁ ପଚାରି କୋଉ କାମ କରୁନାହାନ୍ତି ମମତା, ବରଂ ବାପା ମା ମାନେ ପୁଅମାନଙ୍କୁ ପଚାରି ସବୁ କାମ କରିବା କଥା। ଆଜିକାଲିକା ପୁଅମାନଙ୍କର କେତେ ରୋଜଗାର, ଏ କଥାଟା ବୁଢ଼ା ବୁଢ଼ୀ ବାପା ମା ମାନେ ଜାଣିପାରିବେନି ମମତା, ବରଂ ବାପା ଡାରେ କେତେ ଟେନସନ ଆସୁଛି, ଆଉ ମା ଡାରେ କୋଉଠି ସମ୍ପତ୍ତି ଅଛି, ବ୍ୟାଙ୍କ ବାଲାନ୍ସ ଅଛି। ଏ କଥାଟା ଆଜିକାଲି ପୁଅମାନଙ୍କର ବୁଝିବା ନିହାତି ଦରକାର ମମତା, ନିହାତି ଦରକାର। ଯୁଗ ବଦଳିଗଲା ମମତା, ସମୟ ବି ବଦଳିଗଲା, ବଦଳିଗଲା ସମୟ ବଦଳିଗଲା।
ଦେଖନ୍ତୁ ଆମେ ମାନୁଛୁ, ଆମେ କିଛି ଭୁଲ କରିଦେଇଛୁ, ଯାହାର କି କ୍ଷମା ନାହିଁ, କିନ୍ତୁ ଆପଣଙ୍କ ପାଖରେ ତ ବଡ଼ପଣ ଅଛି, ସେଇ ଦୃଷ୍ଟିରୁ ଆପଣଙ୍କୁ କ୍ଷମା କରିଦେବୁ। କଲେଜରେ ପାଠ ପଢ଼ିଲା ବେଳେ ମୁଁ ଏ ମୀନାକ୍ଷୀକୁ ମନେ ମନେ ଭଲ ପାଉଥିଲି, ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି, ହେଲେ ସେ ମୋ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଜି ହଠାତ୍ ପାର୍କରେ ବୁଲୁ ବୁଲୁ ତା ସହିତ ମୋର ଦେଖା ହେଇଗଲା, ସେ ମୋତେ ବିବାହ ପ୍ରସ୍ତାବ ଦେଲା, ମନା କରିପାରିଲିନି ଲୋ। ରାଧାକୃଷ୍ଣ ମନ୍ଦିରରେ ବିବାହ କରି ଘରକୁ ଫେରିଛୁ। ଘରେ ପ୍ରସ୍ତାବ ପକାଇ ବାହା ହେଇଥିଲେ ମଧ୍ୟ ଆପଣ ଆପଣଙ୍କ କର୍ତ୍ତବ୍ୟରେ କେବେ ଅବହେଳା କରିନଥାନ୍ତି, କିନ୍ତୁ ଏ ପ୍ରସ୍ତାବରେ ଯେ ମୋ ଭାଇ ରାଜି ନଥିଲେ ସେଇଥିପାଇଁ ଆମେ ବାଧ୍ୟ ହୋଇ ମନ୍ଦିରରେ ବାହାରିଲ। ତୋ ବୋଉ ଯାହା କହୁଛି ଠିକ କହୁ, ତମ ଭଳି ପୁଅ ମାନେ ଯେ ବାପା ମା ମାନଙ୍କ ପାଇଁ ଅଭିଶାପ, ତେଣୁ ମୁଁ କହୁଛି ତମେ ଦି ଜଣ ଏ ଘର ଛାଡ଼ି ଚାଲିଯାଅ, ଚାଲି ଯାଅ ତମେ ମାନେ, ଚାଲି ସେମାନେ ଏଇ ଘରେ ରହିବେ। ଏ କଥା କହିବାକୁ ତୁ କିଏ? ତୋ ବଡ ପୁଅ। ବାପା ମା ମାନେ ବୁଢା ବୁଢ଼ୀ ହେଇଗଲା ପରେ ଘରର ସବୁ ନିଷ୍ପତ୍ତି ପୁରା ବଡ ପୁଅ, ଆଉ ତୁ ଯେତେବେଳେ ମୋତେ ବଡ ପୁଅ ଆସନରେ ବସେଇଛୁ ସେତେବେଳେ ଆଜି ନିଷ୍ପତ୍ତି ନେବାର ଅଧିକାର ମୋତେ ବଞ୍ଚିତ କରୁଛି, ତେଣୁ ମୋ ନିଷ୍ପତ୍ତି ହେ ଦି ଜଣ ଏଇ ଘରେ ରହିବେ। ହେ ଜଗା ତମକୁ ମୋ ରାଣ। ଠିକ ଅଛି ଠିକ ଅଛି, ଆରେ ତତେ ଯେତେବେଳେ ଆମେ ବଡ଼ କୁଆ ସଜରେ ବସେଇଛୁ ତୋ ନିଷ୍ପତ୍ତିକି ମାନିନେବା ଆମର ଧର୍ମ, ଧର୍ମ ହବ ଆମର ଦେବତା। ଆରେ ଆଉ ଠିଆ ହେଲ କାହିଁକି, ଆସ ପୁଅ ବୋଉକୁ ବନ୍ଦାପନା କରି ଘର ଭିତରକୁ ନବ, ଆସ ଆସ ମମତା, ଆସ ଆସ ମମତା। ଆରେ ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ତୋ ଜୀବନର ରଥ ଚକାଟା ଯେଉଁଠି ମାଟିରେ ଗଡ଼ି ପଡ଼ିଲେ ବି ମୁଁ ସେ ରଥ ଚକା ତଳେ ଆଣ୍ଠେଇ ପଡ଼ି ସେ ରଥ ଚକାଟାକୁ ଆଗକୁ ଗଡ଼େଇ ଦେବି ରେ ମାନସ। ସେଇଟା ତ ମୁଁ ଦେଖୁଛି ଭାଇ, ଆଉ ଆଜି ଅନୁଭବ ବି କରିପାରୁଛି, ନିଜ ମା ପେଟର ଭାଇମାନେ ମଧ୍ୟ ନିଜ ଭାଇ ପାଇଁ ସେତିକି କରିପାରିବେନି। ତମେ ତମେ ଘରେ ମୋ ପାଇଁ ରହିଛ, ଦାନବୀର କର୍ଣ୍ଣ ସାଜି ପ୍ରତିପକ୍ଷରେ ରହିଛ, ତମକୁ ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ ଭାଇ, ତମକୁ ପୂଜା କରିବା ପାଇଁ ମୋ ପାଖରେ ଉପଚାର ନାହିଁ, ତମକୁ ସାଇତି ରଖିବା ପାଇଁ ମୋ ପାଖରେ ହୃଦୟ ନାହିଁ ଭାଇ, ହେଲେ ମୁଁ ଏତିକି କହିବି ଭାଇ, ତମେ ମୋ ଜୀବନରେ ନଥିଲେ ମୋ ଜୀବନ କାହାଣୀଟା କାଲି ଆଖି ଲୁଚେଇ ଲୁଚେଇ କାନ୍ଦିଥାନ୍ତା ଭାଇ, କାଲି ଆଖି ଲୁଚେଇ କାହାଣୀ ଆଖି ଲୁଚେ ଆପଣଙ୍କ ନାଁରେ ଏତେ ସବୁ ପ୍ରଶଂସା ଶୁଣି ସାରିବା ପରେ ମୋର ଆପଣଙ୍କୁ ଟିକେ ମୁଣ୍ଡିଆ ମାରିବାକୁ ଇଚ୍ଛା ହେଉଛି ଭାଇ। ନାଇଁ ନାଇଁ ସେସବୁ କିଛି ଦରକାର ନାହିଁ। ନା ନା ଯେତେ ଯାହା ହେଲେ ଆପଣ ପରା ହେଉଛନ୍ତି ମୋ ଦେଢ଼ ଅସୁର। ଚୁପ୍ କର,
ମେମ୍ ସାହେବ ନୁହଁ, ବରଂ ତୁଭ ସାନ ବୋହୂ ମା ବୋଲି। ତମେ କ'ଣ ଭାବୁଛ? ହଁ, ତମେ ଭାବୁଛ ତମ ସାନ ଭାଇକି ବାହା ହେ। ମୁଁ ଏ ଘରକୁ ସାନ ବୋହୂ ହେଇକି ଆସିଛି। ଶୁଣ, ମୁଁ ଆସିଛି ତମଠୁ କେବଳ ପ୍ରତିଶୋଧ ନେବା ପାଇଁ। ମୁଁ ତମକୁ ସେଦିନ କହିଥିଲ, ଆରେ ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବିଦିନେ ଗୃହ ନଳା ସାଜିଥିଲେ, ଆଉ ଏଇଠି ଏଇଠି ଏଇ ଘରେ ଆଜିଠୁ ମୁଁ ତମକୁ ଗୃହ ନଳା ସଜେଇଛି। ବାସ୍, ଏବେଠୁ କାଉଣ୍ଟଡାଉନ୍ ସୁରୁ। ଜଷ୍ଟ ୱେଟ୍ ଦ ଲାଷ୍ଟ ରେଜଲ୍ଟ। ବୋହୂମା, ବୋହୂମା, ମୁଁ ତମ ହାତ ଧରୁଛି। ବୋହୂମା, ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ମୁହଁକୁ ପଛ ତମେ ଚେପ ପକାଅ, ମୋତେ ଗଇଁଟା ମାରିବାରେ ମାରିଦିଅ। ହେଲେ ହେଲେ ମୋ ସାନ ଭାଇର କିଛି କ୍ଷତି କରନି ବୋହୂମା, ମୋ ସାନ ଭାଇର କିଛି କ୍ଷତି କରନି, ମୁଁ ତମ ଗୋଡ଼ ତଳେ ପଡ଼ୁଛି। ଆମେ ତାଙ୍କୁ ବଳପୂର୍ବକ ଫେରାଇ ଆଣିବାକୁ ଚେଷ୍ଟା କରିବା, ତାହେଲେ ଆପଣଙ୍କ ରାଜନୀତି କ୍ୟାରିୟର ଉପରେ ପ୍ରଭାବ ପଡ଼ିପାରେ ସାର୍। ଆରେ ମୁଁ କ'ଣ ବୁଝୁନି, ହେଲେ ମନଟା ମୋର ମାନୁନି। ଏଣିକି ପକଟ ହେଇଥିଲା, ତାକୁ କୋଳେଇ କାଖେଇ ମଣିଷ କରିଥିଲି। ସେଥିରେ ସେଥିରେ ମୋ ବିନାକ୍ଷୀ ତାକୁ ଯାଇ ଥାର୍ଡ ଗ୍ରେଡ୍ ଘରକୁ ବୋହୂ ହେଇ ଚାଲିଗଲା। ଇଚ୍ଛା ହଉଛି ସେଠି ଭାଇକୁ କୁଳି କରି ମରି ଦିଅନ୍ତୁ। ନାଇଁ, ସିଏ ତ ପିଲାଟା ଦିନରୁ ସେମିତିକା ପିଲା ନୁହନ୍ତି। ଏମିତିକା ଗୋଟେ ବାଜେ ପୁଅକୁ ଭଲ ପାଇ ବାହାରି ତା ଘରକୁ ଚାଲିଯିବା, ନା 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 ନା, ମୋତେ ଲାଗୁଛି ଏ କଥାରେ କିଛି କେ ଅଛି। ମାନେ ସାର୍, ମୋତେ ଲାଗୁଛି ମିନାକ୍ଷୀ ମ୍ୟାଡ଼ାମ କେହି ଗୁଣି କରି ଦେଇନାହାନ୍ତି ତ। ରାଇଟ୍ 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 ସାର୍, ଇଆଡ଼େ କିଏ ଆସିଲାଣି? ମୋନାଲିସା, ତୁ ତୁ ଫୁଡ଼ିଆ ଠିକ କାହିଁକି କାହିଁକି ନା ମୁଁ ଏବେ ଅନ୍ତଃସତ୍ତା। ଅନ୍ତଃସତ୍ତା? ଆରେ ସେ ଲୋକଟାର ନାଁ ମତେ କହ, ମୁଁ ତାକୁ ଏଇଠି ଘାଣ୍ଟି ଦେବି। ଆପଣ କିଛି କରିବା ଦରକାର ନାହିଁ, ଯାହା କରିବେ ଏ ଅଞ୍ଚଳର ହର୍ତ୍ତାକର୍ତ୍ତା ଦୈବ ବିଧାତା ବିଧାୟକ ମୀନକେତନ ମହାକୁଡ। ଆପଣ ମୋତେ ନ୍ୟାୟ ଦେବେ? ଦେବେ ସାରେ, ଆମର ନ୍ୟାୟ ଦେବେ, ଆମର ନ୍ୟାୟର ଅବତାର। ହେଲେ ମା, କହିଲୁ କହିଲୁ ସେ ଟୋକାଟା କିଏ ତତେ ଗଣେଶ ମାର୍କା କରି ଛାଡ଼ିଛି? ସେ ନାଁଟା କହିବା କ'ଣ ନିହାତି ଦରକାର? ଆମେ ଜାଣିବୁ କେମିତି ପ୍ରକୃତରେ ଅପରାଧୀ ଜଣକ କିଏ? ସେ ଅପରାଧୀ ଜଣକ ହଉଛନ୍ତି କଣ ଲେଖା ଅଛି? ତମେ କେମିତି ଜାଣିଲ ସେଇଟା ସାରଙ୍କର ଜାଣିବାର କଣ ଅଛି? ସିଏ ସାରଙ୍କୁ ବଦନାମ କରିବା ପାଇଁ ଗୋଟେ ପ୍ଲାନ କରିବା। ତମେ ଠିକ କହିଛ ମହାନ୍ତି, ତମେ ଠିକ କହିଛ। ଏଇ ଦେଖୁନ, ମୋ ବାହାଘର 10 ବର୍ଷ ହେଲାଣି, ତାର ଏବେ ପିଲା ହେଲା, ଠିକ
ଅଣ୍ଡିରା ବୋଲି ସିନା ଏକା ଥରେ କେ ଗର୍ଭବତୀ ଆରେ ତାହେଲେ ତ ବଢିଆ ହେଲା ତୁ ମା ହେଇଗଲୁ ଆଉ ମୁଁ ବାପା ହେଇଗଲି ଯେଉଁଥିପାଇଁ କି ମୁଁ ଆଜି ମା ନହେଇ ମା ହବାକୁ ଯାଉଛି ସ୍ତ୍ରୀର ମର୍ଯ୍ୟାଦା ଦିଅ କଣ କହିଲୁ କଣ କହିଲୁ କଣ କହିଲୁ ମୁଁ ତତେ ସ୍ତ୍ରୀର ସ୍ୱୀକୃତି ଦେବି ଏ ମହେଶ ଏ ମହାଦି ଆରେ ମୁଁ କେତେ ତୁମକୁ ସ୍ତ୍ରୀର ସ୍ୱୀକୃତି ଦେବି କିରେ ଆରେ ଏ ସହରରେ ଯେତକ କୁଆରୀ ମା ହନ୍ତି ସବୁ ପରା ମୋ ଦୟାରୁ ଆରେ ସହରଟାକୁ ମୁଁ କ'ଣ ଶ୍ୱଶୁର ଘର କରିଦେବି ନା କ'ଣ ସେମିତି କହିଲେ ମୁଁ ନିନ୍ଦା କଳଙ୍କରେ ପୋତି ହେଇଯିବି ଏକଥା ମୋ ବାପା ଜାଣିଲା ପରେ ସେ ମୁଣ୍ଡଟିକି ବାଟ ଚାଲି ପାରିବେନି ମୁଁ ତ ସେଇଆ ଚାହୁଁଛି ନିନ୍ଦା କଳଙ୍କରେ ପୋତି ହେଇବ ତୋ ବାପାଟା ଆତ୍ମହତ୍ୟା କରିବ ଆଉ ତାପରେ ଯାଇ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣ ଆହୁତି ହବ ମୁଁ ଏଠି ଚାଲିଯିବି ଚାଲିଯିବି ମୁଁ ଚାଲିଯିବି ହେଲେ ଯିବା ପୂର୍ବରୁ ମୁଁ ଗୋଟାଏ କଥା କହି ରଖୁଛି ମନେ ରଖିଥିବ ବିଧାୟକ ମୀନକେତନ ମହାକୁ ମୁଁ ଏ ପିଲାକୁ ଜନ୍ମ ଦେବି ଆଉ ତମେ ଦିନେ ଦିନେ ବାପର ପରିଚୟ ଦେବ ସେତେବେଳେ ତମେ ଆଉ ବିଧାୟକ ହେଇନଥିବ ସାମାନ୍ୟ ମାମୁଲି ଗୌଡ଼ ହେଇ ଗାଈ ଚରାଉଥିବ ଏଇଟା ତମକୁ ଏ ମୋନାଲିସାର ଚ୍ୟାଲେଞ୍ଜ ରହିଲା ଚ୍ୟାଲେଞ୍ଜ ଯେ ପକ୍ଷୀ ଉଡେ ଯେତେ ଦୂର ସେଡ଼େ ପହିର ବ୍ୟବହାର କିଛି କହିପାରିବୁନୁ କିଛି କହିପାରିବୁନୁ ତୋ ଖବରଟା ଦେଇସାରିଲା ପରେ ତୋ କାମ ଶେଷ ଏବେ ଯାହା କରିବା କଥା ମୁଁ କରିବି କିଛି କରିପାରିବନି ଶାସ୍ତ୍ର କହିଛି ନଦୀ ନାରୀ ନିଆଁ ତିନି ଜଣକୁ ଆୟତରେ ରଖିବା ଦରକାର ରଖିଦେଲ ଝିଅକୁ ଆୟତରେ ଯଦି ସେତକ କରିଥାନ୍ତ ଆଜି ଏଭଳି ଅନର୍ଥ ସୃଷ୍ଟି ହେଇନଥା ଚୁପ୍ କଲା କାହିଁକି ଚୁପ୍ କରିବି କ'ଣ ପାଇଁ ଚୁପ୍ କରିବି ଏମିତି ଗୋଟାଏ ଥାର୍ଡ ଗ୍ରେଡ୍ ଝିଅକୁ ବାହାରିଲି ଯେ ମୋ ଲାଇଫ୍ଟା ପୁରା ସ୍ପଏଲ୍ ହେଇଗଲା ବର୍ଜନଟା ଟିକେ କମେଇ ଦିଅ ବର୍ଜନ ଦେଖେଇବା ବେଳ ସରିଗଲାଣି ପଡ଼ିଶା ତମ ଉପରେ କରିବେ ବାପାଙ୍କର ଏମିତି ଅବସ୍ଥାରେ ତମେ ଏମିତି କହିବାଟା ଜମା ବି ଠିକ ହଉ କାହିଁ କ'ଣ କରିବେ ତାକୁ ମାରିଦେବେ ନା ନା ଏ କଥାକୁ ସହି ନପାରି ନିଜେ ଆତ୍ମହତ୍ୟା କରିଦେବେ କିଛି କରିପାରିବେନି ଘର ଘରେ ବସି ବଡ଼ ବଡ଼ ଭାଷଣ ଦିଅନ୍ତି ହେଲେ ନିଜ ଘରେ ଠିକ ତା ଓଲଟା ମୁଁ ଦେଖୁଛି ତମ ମୁଣ୍ଡରେ ଖାଲି ଗୋବର ଭର୍ତ୍ତି ହେଇଛି କୋଉ ଜାଗାରେ କୋଉଠି କ'ଣ କେମିତି କହିଲେ ଚଳିବ ସେ କଥା ତମକୁ ଜମା ବି ଜଣା ତମ ମୁଣ୍ଡରେ ତ ବୁଦ୍ଧି ଗୁଡାକ ଭର୍ତ୍ତି ହେଇଛି ସେଇଥିପାଇଁ ମୋନାକୁ ମେଡିକାଲରେ ଆଇଲା ବେଳେ ବାଟରେ ଛାଡ଼ି ଦେଇ ଚାଲି କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି କ'ଣ କରିଥାନ୍ତି କୁହ ହସ୍ପିଟାଲରୁ ଫେରିଲା ବେଳେ ମୋନା ମୋତେ କହିଲା ଅପା
ତୁ ଏଇଠି ଠିଆ ହେଇଥା, ମୁଁ ଟିକେ ଡକ୍ଟରଙ୍କୁ ଦେଖା କରି ଆସୁଛି। ଦୁଇ ଘଣ୍ଟା ପର୍ଯ୍ୟନ୍ତ ଯାଇଛି ଯେ ଯାଇଛି, ମୁଁ କହିଲା ସେଇଠି ଠିଆ ହେଇଛି। ସିଏ ଯେତେବେଳେ ନ ଫେରିଲା ମୁଁ ଭାବିଲି ସେ କାଳେ ଅନ୍ୟ ମନସ୍କରେ ଘରକୁ ପଳେଇଥିବ, ମୁଁ ସେଇଥିପାଇଁ ଚାଲି ଆସିଲି। ମୋ ଉପରେ ଏତେ କ'ଣ ଗରମ ଦେଖେ କଥାବାର୍ତ୍ତାକୁ ତମେ କିଛି ବୁଝିପାରୁନି। ଏଇ ତ ମୋ ନାଁ ଆସିଲାଣି, ଯାହା କହିବାର ଅଛି ତମେ ତାକୁ କୁହ। ମୀରା ଯାହା କହୁଛି ଏ କଥା ସତ ନା ମିଛ? ବାପା ମୁଁ ପ୍ରାପ୍ତ କ'ଣ ପଚାରୁଛି? ଆରେ କହ, ମୀରା ଯାହା କହୁଛି ସେଇଟା ସତ ନା ମିଛ? ଡକ୍ଟର ଯେବେ ରିପୋର୍ଟ ଦେଇସାରିଲେଣି, ମୁଁ କ'ଣ ତାକୁ ମିଛ ବୋଲି କହିପାରିବି? ଏ କଥା କହିବା ଆଗରୁ ତୁ ବିଷ ପିଇ ଆତ୍ମହତ୍ୟା କରିପାରିବୁ? ଇଚ୍ଛା କରିଥିଲି ବାପା, ଇଚ୍ଛା କରିଥିଲି, ହେଲେ ଆତ୍ମହତ୍ୟା ଭଳି ମହାପାପ କରିବାକୁ ମୋ ବିବେକ ମୋତେ ବାଧା ଦେଲା। ଆତ୍ମହତ୍ୟା କରିବାକୁ ତୋ ବିବେକ ତତେ ବାଧା ଦେଲା? ଆଉ ବାହା ନଈ ମା ହେଲା ବେଳକୁ ତୋ ବିବେକ ତତେ ବାଧା ଦେଲା? ଚିତ୍କାର କରି ଘରଟାକୁ ଏମିତି କମ୍ପେଇ ଉଠୁଛୁ, ତତେ ଟିକେ ଲାଜ ଲାଗୁନି? ଆରେ ଏମିତି ଗୋଟେ କୁକର୍ମ କରିବା ପୂର୍ବରୁ ଥରୁଟିଏ ବି ବାପାଙ୍କ କଥା ଆମ ମାନ କଥା ଚିନ୍ତା କରିପାରିଲୁନୁ? ହେଲେ ବେଳେ ବେଳେ ଚିନ୍ତା ଚେତନାରେ ବି କିଛି ଘଟଣା ଅନୁରୋଧ କରିକି ଆମେ କଥାଟାକୁ ସମାନ ଗ୍ରହଣ କରିଦେବୁ। କଣ କହୁଛନ୍ତି ବାପା କହୁନାହାନ୍ତି? ତମେ ଠିକ କଥା କହୁଛ ମନୋଜ, ଏ କଥାକୁ ନେଇ ଝଗଡ଼ା କରିବା ଅପେକ୍ଷା ବରଂ ସମାଧାନ କରିଦେବାଟା ଠିକ ହେବ। ଏ କହ କହ, କିଏ ସେ ପିଲା? ତା ସହିତ ମୁଁ ତୋର ବାହାଘର କରିଦେବି। କିଛି ଲାଭ ହବନି ବାପା, ଯୋଉ ଠିକଣା ମୋତେ ଆଶ୍ରୟ ଦେଲାନି ସେ ନାଁଟା କହି କିଛି ଲାଭ ହବନି। କହବେ କାହା ସହିତ ତୋର ପାପ ସମ୍ପର୍କ ଅଛି? କିଛି ହବନି କ'ଣ କହ, ସେ ଟୋକାଟା କିଏ? ନାଇଁ, ସେ ନାଁଟା ମୁଁ କହିପାରିବିନି। କହିପାରିବୁନୁ? ନା, ମୁଁ କହିପାରିବିନି। ମୁଁ ଦେଖିବି ତୁ କେମିତି ନ କହିବୁ, କେମିତି ନ କହିବୁ। କହ କହ, କିଏ ସେ ପିଲା? ତାହେଲେ ମାରୁ ମାରୁ ତତେ ମାରିଦେବି। କଣ ପାଇଁ ତୋ ଚରିତ୍ରରେ କଳଙ୍କର ଦାଗନ ଭେଟେ? କହ କାହିଁକି ଆମ ସମସ୍ତ କମରେ ଚୁନ କାଳି ପଡ଼ିଦେଲୁ? କାହିଁକି ମାଧବ ମହାପାତ୍ର ମାନ ସମ୍ମାନିତ ତୁ ମାଟିରେ ମିଶେଇ ଦେଲୁ? ବାପା ତ ସୁଦ୍ଧା ଖାଲି ପାରିଛନ୍ତି, ବାପାଙ୍କ ଜାଗାରେ ମୁଁ ଯଦି ଥାନ୍ତି ହେଇଟି ଅନାନି ମତା ଚିରିଲା ଦେଖରେ ଚିରି ଦେଇଥାନ୍ତି। କାହିଁକି ଯୋଉ ରହିବା? ହ୍ୟାଲୋ, ଏ ତୁ ଜନ୍ମ ହେଲା ପରେ ତୋ ନାଁ ଦେଇଥିଲି ମୁଁ ମୋନାଲିସା, କାହିଁକି ଜାଣିଛୁ? ମୋନାଲିସା ହସ ପରେ ତୁ ସମସ୍ତଙ୍କୁ ଆନନ୍ଦ ଦବୁ, ଖୁସି ଦବୁ। ହେଲେ ତୁ ଯେ ମୋନାଲିସା ନହେଇ ଗୋଟେ କଳଙ୍କିନୀ ପାଲଟି ଯିବୁ, ଏ କଥାଟା ମୁଁ କେବେ ଜାଣିନଥିଲି, କେବେ ବୁଝିନଥିଲି। ତମେ ବନ୍ଦ କର, ତାକୁ ଆଗ କୁହ ସେ ଟୋକାଟା କିଏ। ତାକୁ କହିଦେ, କହିଦେ ତାକୁ, ତା ପେଟ ଭିତରେ ଥିବା ସେ ପିଲାଟାକୁ ନଷ୍ଟ କରିଦେଉ, ନଷ୍ଟ କରିଦେଉ। ମୋ ପିଲାଟାକୁ ମୁଁ ନଷ୍ଟ କରିଦେବି, ଏ କଥା ତମେ କହିପାରୁଛ କେମିତି? ଆଉ କ'ଣ କରିବୁ, ସେ ଛୁଆଟାକୁ ଜନ୍ମ କରିକି ଥାଇତେ ନାଚିବୁ? ଦେଖିବୁ ନା, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି, ବାପାଙ୍କ କଥା ତୁ ରାଜି ହେଇଯା, ଦେଖିବୁ ସବୁ ସମସ୍ୟାର ସମାଧାନ ହେଇଯିବ, ଏ ଘରର ମାନ ସମ୍ମାନ ସବୁ ଫେରି ଆସିବ। ତମମାନଙ୍କ ସୁଖ ସମ୍ମାନ ପାଇଁ ଦୃଢ ହତ୍ୟା ଭଳି ମହାପାପ କରିବି, ଏ କଥା ତମେ କହିପାରୁ? ତାହେଲେ ତୁ କ'ଣ କରିବୁ କହୁ? ମୁଁ ଏ ପିଲାକୁ ଜନ୍ମ ଦେବି। ଏଇଟା ପରବି ଏଇଟାର ଏ ପିଲା ପ୍ରତି ଲୋଭ ଛାଡ଼ୁନି। ତାହେଲେ କହ ସେ ପିଲାର ବାପ କିଏ? କହ ସେ ପିଲାର ବାପ କିଏ, କହିଦେ ମୋ ନା, ସେ ପିଲାର ବାପ କିଏ କହିଦେ? ମୋ ନା
ସେ ନାଁଟା ଶୁଣିବା ପାଇଁ ଯଦି ତମମାନଙ୍କର ଏତେ ଇଚ୍ଛା, ତାହେଲେ ସେ ନାଁଟା ମୁଁ ନିଶ୍ଚୟ କହିବି। ମୋ ପେଟିରେ ବଢୁଥିବା ସନ୍ତାନ ପାଇଁ ଦାୟୀ ହେଉଛି ସେଇ ଚକା ଦତ୍ତା। ତୁ ଶେଷରେ ବାପା ମା ନଥିବା ଗୋଟେ ଚାର ଚର ରକ୍ତକୁ ଗର୍ଭରେ ଧରିଛୁ, ମୁଁ ତତେ ଛାଡ଼ିବିନି, ତତେ ଆସି ଅଟକି ଗଲେ କାହିଁ ବାପା, କାହିଁକି ଅଟକି ଗଲ? ମୁଁ କହୁଛି ଏଇଟାର ତଣ୍ଟି ଚିପି ଏଇଟାକୁ ଶେଷ କରିଦିଅ, ମାରିଦିଅ ଏଇଟାକୁ। କେବଳ ଏଇଟା ପାଇଁ ଆମେ ବାହାରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ମୁଁ କେବଳ ଚିନ୍ତା କରୁଛି ୟା ପରେ ମୋ ଶାଶୁଘରକୁ ଯାଇ ମୁଁ କେମିତି ମୁହଁ ଦେଖେଇ ବାଟ ଚାଲିବିନି। ଆମେ କହୁଛି ବାପା, ଏଇଟାକୁ ମାରୁ ମାରୁ ମାରିଦିଅ। ମାର ବାପା, ବାଡ଼େଇ ବାଡ଼େଇ ଏଇଠି ମାରିଦିଅ, ଏଇଟା ମରି ଯିବା ଦରକାର। ଏ ଦୁଇ ଜଣଙ୍କୁ ଏଇଠି ପଡ଼ି ସଫା କରିଦବା। ହ୍ୟାଲୋ, ହେ, ବୁଝିପାରୁଛୁ? ବୁଝିପାରୁଛୁ ନିଜ ଲୋକମାନଙ୍କର ଆତ୍ମବେଦନାକୁ ଅନୁଭବ କରିପାରୁଛୁ ତାଙ୍କର କଷ୍ଟକୁ? ଅନୁଭବ କରିପାରୁଛି ବାପା, ବୁଝିପାରୁଛି ସମସ୍ତଙ୍କ ଦୁଃଖ କଷ୍ଟର କାରଣ ହେଉଛି ମୁଁ, ଯେଉଁଥିପାଇଁ କି ମୋତେ ମାରିଦେବା ପାଇଁ ସମସ୍ତେ ତମକୁ ନିର୍ଦ୍ଦେଶ ଦେଉଛନ୍ତି। ତମେ ଆଉ ଠିଆ ହେଇ ରହିଲ କାହିଁକି ବାପା? ମୁଁ ଆସ, ମାରିଦିଅ ମୋତେ, ମୋ ତଣ୍ଟି ତୋ ଉପରେ କଳଙ୍କିନୀକୁ ମୁଁ ଏ ହାତରେ ମାରିପାରିବିନି। ହେଲେ ତୋର ମୁଁ ଏମିତି ଅବସ୍ଥା କରିବି, ପ୍ରତି ମୁହୂର୍ତ୍ତରେ ତୁ ମରିବୁ। ଏଇ ଶୁଣ, ଆଜିଠାରୁ ତୋ ସହିତ ମୋର ସବୁ ସମ୍ପର୍କ, ମୋ ପାଇଁ ତୁ ମରିଗଲୁ, ଏ ସମ୍ପର୍କ ଦୁନିଆରେ ତୁ ଏକା ହେଇଗଲୁ। ତମେ ସେମିତି କୁହନି, ତମକୁ ଛାଡ଼ି ଘର ଛାଡ଼ି କୁଆଡ଼େ ଯିବିନି, ମୁଁ କେବେ ବି ଏକା କୁଆଡ଼େ ଯିବିନି। ଚାଲିଯା, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲି ଯା। ନାଇଁ ବାପା, ନାଇଁ, ମୁଁ ତମକୁ ଛାଡ଼ି ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି। ମୁଁ ତୁ ରହିଲେ ମୋ ଠାକୁର ଘର ମାରା ହବ, ମୋ ପୂର୍ବ ପୁରୁଷ ଆଉ ସାଧ ଦିଆ ପାଇପାରିବେନି। ତୁ ରହିଲେ ସିନା ଏତେ କଥା ହବ, ନ ରହିଲେ। ଠିକ କହିଛ ବାପା, ଠିକ କହିଛ ତମେ ବାପା। ମୁଁ ସିନା ତମକୁ ଛାଡ଼ି ରହିଯିବି, ତମେ କହିଲ ବାପା, ସତରେ କ'ଣ ମୋତେ ଛାଡ଼ି ତମେ ବଞ୍ଚେଇ ପାରିବ? ମୁଁ ବା ତମର ସେଇ ଝିଅ ଯାହାର ସାମାନ୍ୟ ଟିକେ ଜ୍ୱର ହେଲେ ରାତି ସାରା ଅନିଦ୍ରା ରହି ମୋ ମୁଣ୍ଡରେ ପାଣି ପଟି ପକେଇ ଦଉଥିଲ, ଆଉ ମୋର ହି ଥରିଲା ଅଟକୁ ଧରି ପଚାରୁଥିଲ, ଏ ମା, ତତେ ବହୁତ କଷ୍ଟ ହଉଛି ନା, ଜାଣିଛ ବାପା? ତମର ସେଇ ପଦେ କଥାରେ ମୋ ଦେହ ଅଧା ଭଲ ହେଇଯାଉଥିଲା, ହେଲେ ଆଜି ତମେ ମୋତେ ଦୂରେଇ ଦବାକୁ କହୁଛ କେମିତି? ବାପା, ତମର ସେ ଝିଅଟା ଯଦି ଯେତେବେଳେ ଅଧବୁଆଳି ରାସ୍ତାରେ ବାଟ ବଡ଼ା ଏଇ ଘରକୁ ଫେରିଛି, ସେମାନେ ସିନା ମୋର ପର, ହେଲେ ତମେ ତମର ନିଜର ଥରୁଟିଏ ବାପର ହୃଦୟ ନେଇ ମୋର ଏଇ ଥରିଲା ଓଟକୁ ଧରି ପଚାରି ପାରିଲନି, ଏ ମା, ତୁ କାହିଁକି ଏତେ ବଡ଼ ଭୁଲ କଲୁ? ଆଦର୍ଶର କଟ ପରିଚୟ ବିବର୍ଷନ
ତୁ ଏଠୁ ଯିବୁ ନାଥିଳକୁ ତାଳ କରି ବୁଝିଯନ୍ତା ସୁଧିଏ ତୁମକୁ ଏତେ କଷ୍ଟ କରିବାକୁ ପଡିବ ବିଚାରପତି ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି ପାଦରେ କଳା ଗୁଙ୍ଗୁର ହାତରେ କଳଙ୍କର ବେଡ଼ି ପିନ୍ଧି ମୁଁ ଏଇ ଘର ଛାଡ଼ି ଚାଲିଯିବି ହେଲେ ବାପା ଆପଣଙ୍କ ବିଚାରରେ ଫାଶୀ ଦଣ୍ଡ ପାଇବାକୁ ଯାଉଥିବ ଏ ଆସାମୀଟା ଆଜି ଶେଷ ନିବେଦନ କରିବ ନିବେଦନ କରିବୁ ତୁ ହେ ବିଚାରପତି ମୋ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବାର ସୁଯୋଗ ମୋତେ ଦିଅନ୍ତୁ ରତ୍ନ ଅଛି।